ଦରିଦ୍ର କଷ୍ଟ ଯେ ପିଲାକୁ ନ ବିକୁଛୁ ଆରେ ଚଳିପାରିବୁନି ସମସ୍ତେ ମରିବା ତେଣୁ କଣ କରିବେ ବ୍ରାହ୍ମଣମାନେ ବିଚାର କରୁଛନ୍ତି ବିକଳେ ଆଜି ବ୍ରାହ୍ମଣ କହନ୍ତି ମାନେ ଏଇ ଜ୍ୟେଷ୍ଠ पुओते मोर पिंड को कारण याकु देई न पारे सुनो हे जवन हम पुओ कोरे धरी बोलई ब्राह्मणी हे मुहि कुंभ सने जीवी धन दिया भाई सुनी मन एई घटना गेला करो আজি মহিষা কোথায় কইরা হে জগন্নাথ সাই মতে ধন দিও মু তুম হাতে ଯିବି ଏଠି ଭଗବତର ପଚାରୁଛି ଅରେ ମଧ୍ୟମ ତୁ କାଇଁ ମୋ ହାତକୁ ଯିବାକୁ ଆଇଲ ତୋର ବାପା ମା ତ ବଡ଼ ପୁଅ ନେଲେ ସେ ମା ତ ସାନ ପୁଅ ତୁ କାଇଁ ମାରିଲ ନା ବାପା ମା ଉଚିତ ବିଚାର କରୁଛନ୍ତି ନା ବଡ଼ ପୁଅ ହେଉଛି ଘରର ମୁଖ୍ୟ ପିଣ୍ଡକୁ କାରଣ ବାପା ମାଙ୍କ ପିଣ୍ଡ ଦାନ କରିବ କିଏ ବଡ଼ ପୁଅ ଅଧିକାର ଆଉ ସାନ ପୁଅ ନା ସାନ ପୁଅ ହେଉଛି ଛୋଟିଆ ବୁଲବୁଲିଆ ମୁଁ ତୁମ ହାତରେ ଯିବା ପାଇଁ ଆଗ୍ରହ ହେଉଛି ଆରେ ମୁଁ ନେଲେ ତତେ ମା ବନମଲା ବଳି ଦେବି ନା ମୁଁ ଜାଣୁଛି ହେଲେ ବଳି ମୁଁ ଯେ ଏକା ପାଇବି ଆଉ ଚାରିପାରିବ ବଞ୍ଚିଯିବେ